ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଘରେ କିଛି ୟୁନିକ୍ ରେସିପି ବନେଇବା। ମାଟି ଆଳୁ, ଯେଉଁଟା ଖାଇବାକୁ ବହୁତ ସ୍ୱାଦ ଲାଗେ। ଆପଣ କେବେ ଘରେ ତିଆରି କରିକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ଏଇ ଜିନିଷ ମାର୍କେଟରେ ଆରାମସେ ମିଳିଯିବ। ତ ଏଇ ଜିନିଷ ମୋ ଘରୁ ଆସିଥିଲା। ତ ମୁଁ ଆକୁ ଏବେ ଭଲସେ ପନିକିରେ କାଟିଦେବି। କାଟି ସାରିକି ଆପଣ ଯେଉଁ ସେପ୍ ନେବା ପାଇଁ ଚାହିଁବେ, ସେଇ ସେପ୍ ନେଇପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ କାଟିବେ ତ ଦେଖିକି କାଟିବେ, କାରଣ ବହୁତ ଏଇ ଜିନିଷଟା ଟିକେ ନାଳୁଆ ଅଂଶ ରୁହେ। ସେଥିଲାଗି ଟିକେ ସ୍ଲିପ୍ ହେଲେ ହାତ ମଧ୍ୟ କଟିପାରେ। ତ ଆରାମସେ ଆକୁ କାଟିବେ। ତ ଦେଖନ୍ତୁ, ମୁଁ ଏଇଠି ଭଲସେ ମାଟି ଆଳୁକୁ କାଟି ଦେଇଛି। ତ କେଉଁ କେଉଁ ଜାଗାରେ ଆକୁ ଖମ୍ବ ଆଳୁ ମଧ୍ୟ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଏଠି ରାଉଣ୍ଡ ସେପ୍ରେ କାଟି ନେଉଛି। ତ ଆପଣଙ୍କୁ ଯେଉଁ ସେପ୍ଟା ପସନ୍ଦ, ଆପଣ ସେଇ ସେପ୍ରେ ମଧ୍ୟ ଆକୁ କାଟିପାରିବେ। ତ ଯେତେବେଳେ ଆପଣ କାଟିବେ, ମିଡ଼ିୟମ୍ ପିସ୍ରେ ହିଁ କାଟିବେ। ନା ବେଶୀ ମୋଟା କରିବେ, ନା ବେଶୀ ପତଳା କରିବେ, କାରଣ ମୋଟା କଲେ ଆଳୁଟା ଠିକ୍ରେ ସିଝିବ ନାହିଁ ଆଉ ପତଳା କଲେ ଜଲ୍ଦି ଆଳୁଟା ଭାଙ୍ଗିଯିବ। ତ ସେଇ ହିସାବରେ ଆପଣ ମିଡ଼ିୟମ୍ ପିସ୍ କରିକି କାଟିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଟି ଆଳୁକୁ ଭଲସେ ଧୋଇକି ନେଇ ଆସିଛି। ତ ଏବେ ଆମେ ମାଟି ଆଳୁକୁ ପ୍ରସ୍ତୁତ କରିବା। ତ ଏଠି 1.5ରୁ 2 ଗ୍ଲାସ୍ ମୁଁ ପାଣି ନେଇଯାଇଛି। ପାଣିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ସେଥିରେ ଦେଇକି ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଭଲସେ ବଏଲ୍ ହେଇସାରିଲା ପରେ ତ ରଖିଥିବା ମାଟି ଆଳୁକୁ ସେଇଥିରେ ଦେଇଦେବା। ଦେଇକି 60ରୁ 70% ଆପଣ କୁକ୍ କରିବେ, ତାଠୁ ବେଶୀ କରିବେନି, କାହିଁକିନା ତାଠୁ ବେଶୀ କଲେ ମାଟି ଆଳୁ ଅଧିକ ଭାଙ୍ଗିଯିବ, କାହିଁକିନା ମାଟି ଆଳୁ ଆହୁରି ଫ୍ରାଏ ହେବାର ଅଛି। ତ ସେଥିଲାଗି 60% କି 70% କୁକ୍ କରିବେ। ତ ଏଇଠି ମୁଁ 10ରୁ 12 କୁଲା ରସୁଣ, 1.5 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ତ ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ଆଡ଼୍ କରିପାରିବେ। ଯେହେତୁ ମୋ ଘରେ ଛୋଟ ପିଲା, ତ ସେଥିପାଇଁ ମୁଁ ଏଠି ଗୋଟିଏ ଲଙ୍କା ଆଡ଼୍ କରୁଛି। ତ ଆକୁ ଦରଦରା କରିକି ଭଲସେ ଆପଣ କୁଟି ନେବେ, ବେଶୀ ଚିକଣ ଭାବରେ ପେଷ୍ଟ ବନେଇବେନି। ତ ଦେଖନ୍ତୁ, ପୁରା ଭଲସେ ଅଦା ରସୁଣ ପେଷ୍ଟ ମୋ ଦରଦରା ହେଇକି କୁଟି ହେଇଯାଇଛି। ତ ଏଇଠି ମୁଁ ଦେଖି ନେଉଛି ଯେ ମୋର ମାଟି ଆଳୁ ଠିକ୍ସେ ହେଇଛି କି ନାହିଁ। ତ ପରଫେକ୍ଟ ଭାବରେ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାଟି ଆଳୁକୁ ଭଲସେ ଥଣ୍ଡା କରି ନେଇଛି। ଆଉ ସେଇଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ, ତ ଏଇଠି ମୁଁ ନେଇଯାଉଛି 2 ଚାମଚ କର୍ଣ୍ଣଫ୍ଲାୱାର। ତ ଆପଣ କର୍ଣ୍ଣଫ୍ଲାୱାର ଜାଗାରେ, ଯଦି ଘରେ କର୍ଣ୍ଣଫ୍ଲାୱାର ନାହିଁ, ତ ଆପଣ ଚାଉଳ ମଧ୍ୟ ବତୁରେଇକି ତାକୁ ବାଟିକି ବି ନେଇପାରିବେ। ତ ସେଇଥିରେ ମୁଁ ଏବେ ଦେଇଦେଉଛି 2 ଚାମଚ ବେସନ। ତ ଏଇଠି ମୁଁ କୁଟିକି ରଖିଥିବା ଅଦା ରସୁଣର ଛେଚାକୁ ନେଇଯାଉଛି। ଆଉ ଏଇଠି ମୁଁ ନେଇଯାଉଛି ଭଜା ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଗରମ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏସବୁକୁ ଆମେ ଭଲସେ ହାତରେ ଗୋଳେଇ ଦେବା। ତ ଏଇଠି ମୁଁ ଗୋଟେ ଚାମଚ ଅଏଲ୍ ନେଇଛି। ଆପଣ ଅଏଲ୍ ଜାଗାରେ ପାଣି ବି ମଧ୍ୟ ୟୁଜ୍ କରିପାରିବେ। ତ ଏସବୁକୁ ଭଲସେ ଆମେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ମୋର ସବୁ ମସଲା ମାଟି ଆଳୁ ସହିତ ଭଲରେ ମିଶିଯାଇଛି। ତ ଏବେ ଚାଲନ୍ତୁ ଫ୍ରାଏ କରିବା ପାଇଁ ପ୍ରସ୍ତୁତି କରିବା। ତ ଏଠି ଗ୍ୟାସ୍ ମୁଁ ଅନ୍ କରିଦେଉଛି ଆଉ ଯେଉଁ ପ୍ୟାନ୍ରେ ମୁଁ ଆଳୁକୁ ବଏଲ୍ କରିଥିଲି, ସେଇ ପ୍ୟାନ୍ ଭଲସେ ଧୋଇକି ମୁଁ ବସାଇ ଦେଇଛି। ସେଇଥିରେ 2 ଚାମଚ ତେଲ ନେଇଯାଇଛି ଆଉ ତେଲ ଗରମ ହେବା ପରେ ଗୋଟେ ଗୋଟେ କରିକି ପିସ୍ ଆମେ ମାଟି ଆଳୁ ସେଥିରେ ଫ୍ରାଏ କରିବା। ଆଉ ଟିକେ ଏଥିରେ ଅଧିକ ତେଲ ଆପଣ ଦେବେ, ନହେଲେ ଶୁଖା ଶୁଖା ଲାଗିବ। ଏଠି ମାଟି ଆଳୁ ଉପରେ ବି ମୁଁ 1 ଚାମଚ ତେଲ ଦେଇଦେବି, ହେଲେ ଉପରଟା ଶୁଖା ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ ଆଉ ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ ମଧ୍ୟ କରୁଥିବେ। ଏଇଠି ବି ମୋର ମାଟି ଆଳୁ ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ। ତ ମୁଁ ଆକୁ କାଢ଼ିକି ସେଇ ପ୍ୟାନ୍ରେ ଆଉ 1 ଚାମଚ ଅଏଲ୍ ଦେଇକି ଆଉ ଯେଉଁ ରହିଛି ମାଟି ଆଳୁ, ତାକୁ ଫ୍ରାଏ କରିନେବି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ତ ମୁଁ ଭିଡ଼ିଓ ବନେଇଲା ପରେ ହିଁ ଏବେ ଜାଣିପାରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ ମଧ୍ୟ କରିବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି, ତ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ ଆଉ ଆପଣ ସେଇ ରେସିପି ନିଜ ଘରେ ବି ବନେଇ ପାରିବେ। ତ ଯଦି ମୋର କେଉଁଠି ଭୁଲ ବି ରହୁଛି, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ନିହାତି କହିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ ଆଳୁ ଭଲସେ ଫ୍ରାଏ ହେଇଯାଇଛି। ତ ଏତେ ସୁନ୍ଦର ଲାଗୁଥିଲା, ତ ମୁଁ ଏଇଟା ଆପଣଙ୍କୁ କହି ବି ପାରିବିନି ଯେ କେତେ ସୁନ୍ଦର ଲାଗୁଥିଲା। ତ ଆପଣ ନିଶ୍ଚିନ୍ତ ଘରେ ବନେଇକି ଥରେ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା।